ପଞ୍ଚାୟତ ଅନ୍ତର୍ଗତ କମିରା ଗ୍ରାମ ନିକଟସ୍ଥ ଦୀର୍ଘ 2 ବର୍ଷ ହେଲାଣି ଏକ ବିଏସ୍ଏନ୍ଏଲ୍ ଟାୱାରଟି କୌଣସି କାରଣରୁ ଅଧା ପନ୍ତରିଆ ହୋଇ ପଡ଼ି ରହିଛି, ଯାହାକି ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରକାର ଦୃଷ୍ଟି ଏଥିପ୍ରତି ଗୋଚର ହେଉନଥିବା ବେଳେ ଗ୍ରାମବାସୀ ତଥା ଅଞ୍ଚଳରେ ଥିବା ଏହି ବିଏସ୍ଏନ୍ଏଲ୍ ଟାୱାରଟିର କାର୍ଯ୍ୟରତ ହେବା ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ବିଏସ୍ଏନ୍ଏଲ୍ ଟାୱାରଟି ଯଥାଶୀଘ୍ର ରକ୍ଷଣାବେକ୍ଷଣ କରାଗଲେ ଲୋକଙ୍କ କାର୍ଯ୍ୟରେ ଆସିବା ସହିତ ଏହା ଠିକ୍ ହେବ ବୋଲି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ବୌଦ୍ଧ ବ୍ଲକରୁ ସରୋଜ କୁମାର ଦାସଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ପୁରା ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚେ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।